ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ଇନ୍ଫେକ୍ସନ ୱାର୍ଡରେ ରହୁଛନ୍ତି ରୋଗୀ ଏବଂ ମାନସିକ ବିକୃତ, ଯାହା ଯେମିତି ଅସୁବିଧା ରୋଗୀ ଭୋଗୁଥିଲେ। ହେଲେ ଗତକାଲି ରାତିରେ ଜଣେ ପାଗେଳି ଏମିତି ଉତ୍ପାତ କଲା ଯେ ବାଧ୍ୟ ହୋଇ ସମସ୍ତ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ରାତି ସାରା ବାହାରେ ବସିଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଇନ୍ଫେକ୍ସନ ୱାର୍ଡରେ ପାଗେଳିର ଉତ୍ପାତ, ଶରୀରରୁ ଲୁଗାପଟା ଖୋଲି ୱାର୍ଡ ସାରା ବୁଲିଲା, ରୋଗୀଙ୍କୁ ଲାଗିଥିବା ସାଲାଇନ୍ ବି ଟଣାଟଣି କଲା। ସାଲାଇନ୍ ରଡ୍‌ରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟକୁ ମାରପିଟ୍ କଲା ପାଗେଳି ଜଣକ, ଆଉ ୱାର୍ଡ ଭିତରେ ମଳତ୍ୟାଗ କରି ଚାରିଆଡ଼େ ବୋଳାବୋଳି ବି କଲା। ଏମିତି ଉତ୍ପାତ ଭିତରେ ରାତି ସାରା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସବୁ ବାହାରେ ପଡ଼ିଲେ। ନର୍ସ ସିକ୍ୟୁରିଟି ଗାର୍ଡଙ୍କୁ ଯେତେ ଅଭିଯୋଗ କଲେ ବି କେହି ଶୁଣିଲେନି। ଡିସେଣ୍ଟ୍ରି ହେଇଛି, ରାତି 6:30ରେ ଭର୍ତ୍ତି କରୁଛୁ, ଆଣିଲା ପରେ ତ ସେ ପାଗଲି କେହି ଚିଲା ଚିଲି କରୁନାହାନ୍ତି, ରାତିରେ 11ଟାରୁ ସେ ତ ପାଟି ହୁରି କରୁଛନ୍ତି, ଆଉ ସେଟା ଦେହ ଖରାପ ସେ କରିବ ସେରକମ। ଆସିଲା ପରେ ସେ ଗୁହ ବାଲ୍ତି ଥିଲା ସେଟାକୁ ସେ ଢାଲି ଦେଲା, ପରେ ଅପରିଷ୍କାର ପୁରା କରିଦେଲା, ଗନ୍ଧରେ ରହି ହଉନି। ତାପରେ ମୋ ସ୍ତ୍ରୀର ଇଆଡ଼େ ସମସ୍ତଙ୍କର ସେ ସ୍ଲାଇଡ୍ର ଯେ ମାନେ ଖମ୍ବା ଗୁଲା ଅଛି ସେଲାଇନ୍ ଚାଲି ସେଗୁଲା ଆସିକି ଟଣାଟୁଣି କରୁଛୁ, କାହା ମୁଣ୍ଡରେ ପଡ଼ିଯିବ ସେ ଫେର ଆହୁରି ଇଞ୍ଜୁରି ହେଇଯିବ ବାହାରେ। ରାତି ଭିତରେ ସେ ଯେ ପାଗଳିଟା ସେ ଆଜ୍ଞା ସେ ସ୍ଲାଇନ୍ର ଯେ ଷ୍ଟାଣ୍ଡ ତାକୁ ହଲେଇକି ୟା ଉପରେ ପକେଇବ ତା ଉପରେ ପକେଇବ, ବହୁତ ଜୁଲୁମ କରିଛି, ଯେହେତୁ ସବୁ ପେସେଣ୍ଟ ସବୁ ବାହାରକୁ ପଳେଇ ଆସିଛନ୍ତି ଆଉ ଗନ୍ଧରେ ରହିପାରୁନାହାନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ମାନସିକ ବିକୃତ ରୋଗୀଙ୍କୁ ଆଣି ଏଠାରେ ଛାଡ଼ି ଯାଉଛନ୍ତି, ଆଉ ସ୍ଥାନ ଅଭାବରୁ ସେମାନଙ୍କୁ ଏହି ଇନ୍ଫେକ୍ସନ ୱାର୍ଡରେ ରଖାଯାଉଛି। କାଲି ସମସ୍ୟା ଟିକେ ଅଧିକ ଜଟିଳ ହୋଇପଡ଼ିଛି, ତେଣୁ ମାନସିକ ବିକୃତଙ୍କୁ ଅନ୍ୟତ୍ର ରଖିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଏଡିଏମ୍ଓ। ସମସ୍ୟା ହେଉଛି ଯେଉଁମାନେ ମାନସିକ ସ୍ତରରେ ବିକଳାଙ୍ଗ, ସେମାନଙ୍କ ପାଇଁ ଆମ ପାଖରେ କିଛି ସୁବିଧା ନାହିଁ, କିନ୍ତୁ ତାଙ୍କୁ ଆମେ ରଖିଲା ପରେ ଯେତେବେଳେ ହଠାତ୍ ଭାୟୋଲେଣ୍ଟ ହୋଇଯାଇକି ସେ ଜଣେ ଭଦ୍ର ମହିଳା ସେ ଭାୟୋଲେଣ୍ଟ ହୋଇଯାଇକି କିଛି ସମସ୍ୟା ସୃଷ୍ଟି କରିଛନ୍ତି, ତାର ସମାଧାନ ପାଇଁ ମୁଁ ଆଜି ଜିଲ୍ଲା ପ୍ରଶାସନ ଏବଂ ଆମର କିଛି ଏନ୍ଜିଓ ସଂସ୍ଥା ଅଛନ୍ତି ତାଙ୍କର ବି ସାହାଯ୍ୟ ନେଉଛି। ମାନସିକ ବିକୃତଙ୍କ ସହ ଅନ୍ୟ ରୋଗୀଙ୍କୁ ଗୋଟିଏ ସ୍ଥାନରେ ରଖିବା ଦ୍ୱାରା ସବୁଦିନ କିଛି ନା କିଛି ସମସ୍ୟା ଦେଖାଦେଉଛି, ତେଣୁ ରୋଗୀଙ୍କ ସୁବିଧା ଦୃଷ୍ଟିରୁ ମାନସିକ ବିକୃତଙ୍କୁ ଏଠାରୁ ସ୍ଥାନାନ୍ତର ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।